Hi friends, welcome to my YouTube channel Mama happy ଲାଇଫଷ୍ଟାଇଲ୍କୁ। ଯେହେତୁ ଆଜି ପହିଲି ରଜ, ତ ଚାଲନ୍ତୁ ଆମେ କିଛି ଜାଗାରେ ଦୋଳି ଲାଗିଛି, ସେ ଜାଗା ଟିକେ ବୁଲିଯିବା। ଆଉ ଯେଉଁ ଯେଉଁ ଜାଗାରେ କିଛି ବି ମୀନା ବଜାର ଲାଗିଥିବ, ତାକୁ ବି ଟିକେ ଦେଖିକି ଏନ୍ଜୟ କରିବା। ମୁଁ ବି ଯିବି ଆଉ ମୋ ସାଙ୍ଗରେ ଆପଣମାନଙ୍କୁ ନେଇକି ଯାଉଛି, ତାକି ଆପଣମାନେ ବି ମୋ ସହିତ ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା। ତ ବାହାରି ଗଲୁ ଏବେ ଘରୁ। ତ ବହୁତ ହି ଖୁସି ଲାଗୁଛି, ଏତେ ଦିନ ପରେ କିଛି ଗୋଟେ ରଜ ଫେଷ୍ଟିଭାଲ୍ ଆସିଛି ଆଉ ବୁଲିବାର ଟିକେ ସୁଯୋଗ ମିଳିଛି। ପହଞ୍ଚିଗଲି ଏସ୍ପ୍ଲାନେଟ୍ରେ। ଏସ୍ପ୍ଲାନେଟ୍ରେ ଦେଖିଲି ବହୁତ ହି କ୍ରାଉଡ଼ ହେଇଛି ଆଉ ଏଇଠି ବି ଦୋଳି ବି ଲାଗିଥିଲା। ସୁନ୍ଦର ସୁନ୍ଦର ଦୋଳି ଲାଗିଛି। ଏଇଠି ବହୁତ ହି କ୍ରାଉଡ଼ ଆଉ ଫଟୋ ଉଠେଇବାକୁ ବି ଜାଗା ନାହିଁ, ଏତେ କ୍ରାଉଡ଼ ଥିଲା ଆଜି। ଫିର୍ ବି ମୁଁ ଦିନ ବେଳେ ହିଁ ପଳେଇ ଆସିଥିଲି, ତାକି ଟିକେ ଭିଡ଼ କମ୍ ରହିବ। ବଟ୍ ଯେମିତି ଭିଡ଼କୁ ସେମିତି ହିଁ ଭିଡ଼ ହିଁ ଥିଲା। ଆଉ ବହୁତ ଖୁସି ଲାଗୁଥିଲା କି ଏଇଠି ଛୋଟ ଛୁଆଠୁ ଆରମ୍ଭ କରିକି ବଡ଼ ଏଜ୍ର ମାଉସୀ ମଉସାମାନେ ମଧ୍ୟ ବି ଆସିଥିଲେ କି ରଜକୁ ଉପଭୋଗ କରିବାକୁ। ଆଉ ଦେଖନ୍ତୁ କେତେ ସାରା ଭିଡ଼ ଆଉ ବହୁତ ଜଣ ଲାଇନ୍ ବି ଲଗେଇଛନ୍ତି ଟିକେ ଫଟୋ ପାଇଁ ଖାଲି। ତ ଫାଇନାଲି ମୋତେ ଟିକେ ସୁଯୋଗ ମିଳିଗଲା ଦୋଳିରେ ଖେଳିବାର। ଯାଇକି ମୁଁ ଟିକେ ଫଟୋ ଆଉ ଟିକେ ଦୋଳି ଖେଳିଦେଲି। ଯେହେତୁ ରଜଟା ଝିଅମାନଙ୍କ ପର୍ବଟା, ଦୋଳି ତ ଯେମିତି ହେଲେ ଖେଳିବୁ। ନେକ୍ସଟ ମୁଁ ପହଞ୍ଚିଗଲି ନୟାପଲ୍ଲୀରେ। ନୟାପଲ୍ଲୀ ମୁଁ ଆସିକି 3 ବର୍ଷ ହେଲା ଯାଉଛି ସେଠି। ସେଠି ବି ବହୁତ ବଢ଼ିଆ ବଢ଼ିଆ ଦୋଳି ଲାଗିଥାଏ। ତା ସାଙ୍ଗକୁ ଛୋଟ ଛୁଆଙ୍କ ଷ୍ଟେଜ୍ ପ୍ରୋଗ୍ରାମ୍ ବି ଚାଲିଥାଏ ଆଉ ମୀନା ବଜାର, ଦୋଳି ଫୋଳି ଆଉ ବହୁତ ସାରା ଜିନିଷ ସେଠି ଖାଇବା ପିଇବା ପାଇଁ ବି ଷ୍ଟଲ୍ ଲାଗିଥାଏ। ତ ସେଠି ବି ଟିକେ ମୁଁ ଦୋଳିରେ ଏନ୍ଜୟ କଲି। ଆଉ ନେକ୍ସଟ ମୁଁ ସେଠି ଟିକେ ଦୋଳି ଖେଳିଲି, ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ ବସିକି ଟିକେ ଛିଡ଼ା ହେଇକି ସେଠି ଦେଖିଲି। ବହୁତ ହି ଛୋଟ ଛୁଆମାନେ ବହୁତ ସୁନ୍ଦର ସୁନ୍ଦର ଭାବରେ ତାଙ୍କ ସେମାନଙ୍କର ପ୍ରୋଗ୍ରାମ୍ ଦେଉଥିଲେ। ତାଙ୍କ ମା ମାନେ ସେମାନଙ୍କୁ ବହୁତ ହି ପ୍ରୋତ୍ସାହନ କରୁଥିଲେ ଆଗକୁ ବଢ଼ିବା ପାଇଁ। ବହୁତ ସୁନ୍ଦର ସୁନ୍ଦର ଝିଅମାନେ ବି ଯାଇଥିଲେ ସଜବାଜ ହେଇ। ପୁରା ଇଥନିକ୍ ୱେର୍ ପିନ୍ଧିକି ବି ଯାଇଥିଲେ। ଶାଢ଼ୀ ଫାଢ଼ୀ ପିନ୍ଧିକି ବହୁତ ହି ସୁନ୍ଦର ଦେଖାଯାଉଥିଲେ ସେମାନେ ବି। ନେକ୍ସଟ ବୁଲି ବୁଲି ବହୁତ ହି ଭୋକ ଲାଗିଥିଲା, ତ ପହଞ୍ଚିଗଲି ହୋଟେଲ ଚାର୍ଲିରେ। ଏଇଠି ତ ମୁଁ ବହୁତ ଟାଇମ୍ ଖାଇଛି, କିନ୍ତୁ ବହୁତ ଭୋକ ଲାଗୁଥିଲା, ଯେହେତୁ ମୁଁ ଦିନରେ ଜଲ୍ଦି ଖାଇ ଦେଇଥିଲି। ତ ପହଞ୍ଚିଗଲି ଖାଇବା ପାଇଁ କିଛି। ତ ମୁଁ ଅର୍ଡ଼ର କରିଥିଲି ସେଠି ଚିକେନ୍ ଲଲିପପ୍, ଯାହାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନେ କେବେ ଯଦି ଯାଉଛନ୍ତି ସେଠି, ନିହାତି ଭାବେ ଟ୍ରାଏ କରିବେ, ଭଲ ଲାଗିବ ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ହିଁ ଆପଣମାନଙ୍କୁ ମିଳିଯିବ। ବହୁତ ହି ଟେଷ୍ଟ ଥିଲା। ସେତିକିରେ ତ ପେଟ ପୁରି ନଥିଲା। ନେକ୍ସଟ ମୁଁ ଗୋଟେ ବଟର୍ ନାନ୍ ସହିତ ଚିକେନ୍ ବଟର୍ ମସଲା ବି ମଗେଇକି ଖାଇଥିଲି। ତାର ଟେଷ୍ଟ ବି ବହୁତ ହି ଭଲ ଥିଲା। ଚିକେନ୍ ବଟର୍ ମସଲାର ଟେଷ୍ଟ ଟିକେ ଆଭରେଜ୍ ଥିଲା, ବଟ୍ ଚଳିବ, ତାକୁ ଆପଣ ଖାଇପାରିବେ। ଏମିତି ନୁହେଁ କି ଖରାପ ଥିଲା, କିନ୍ତୁ ବହୁତ ଟେଷ୍ଟ ଲାଗୁଥିଲା। ଭୋକ ବେଳେ ତ ସବୁ ଜିନିଷ ଟେଷ୍ଟ ହିଁ ଲାଗିବ। ନେକ୍ସଟ ଯେହେତୁ ରଜ, ତା ପହିଲି ରଜ, ତ ପାନ ତ ମ୍ୟାଣ୍ଡେଟରୀ। ପାନ ଖାଇବା ପାଇଁ ପହଞ୍ଚିଗଲି, ବଟ୍ ମୁଁ ସେଇଠି ଖାଇନଥିଲି। ମୁଁ କହିଲି ଚାଲ ତାକୁ ନେଇକି ଯିବା ଆଉ ଲାଷ୍ଟରେ ଖାଇକି ପାନର ମଜା ନେବା ବସିକି ଶାନ୍ତିରେ ଘରେ। ତ ମୁଁ ଖାଇଲି ପାନ ଆଉ ଆଜିର ଦିନ ମୋର ଏଇଠି ହିଁ ଶେଷ ହେଲା। ଯଦି ଆପଣମାନେ କେମିତି ଆପଣମାନଙ୍କ ରଜ ସେଲିବ୍ରେସନ୍ କରୁଛନ୍ତି, ନିହାତି ଭାବେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। Thank you, thank you for watching.